ମିଳିମିଶି ଖାଇଗଲେ କୁନି ପିଲାଙ୍କ ଖାଦ୍ୟ ଅଣ୍ଡା ଛତୁଆକୁ ବି ଛାଡ଼ିଲେନି। ଛଅ ମାସ ହେବ ପିଲାଙ୍କୁ ମିଳିନି ଖାଦ୍ୟ। ଅଙ୍ଗନବାଡ଼ି କର୍ମୀ ଓ ସିଡିପିଓଙ୍କ ନାଁରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ପାଖର ପଞ୍ଚାୟତର ବଳରାମପୁର ଏବଂ ପାଳପୁର ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା ଛତୁଆରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି ଦୁଇଟି ଗ୍ରାମର ଗ୍ରାମବାସୀ। ଦୀର୍ଘ ଛଅ ମାସର ଉର୍ଦ୍ଧ୍ୱ ସମୟ ହେବ ପିଲାଙ୍କୁ ଖାଦ୍ୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। କେବଳ ଏତିକି ନୁହେଁ, ଅଙ୍ଗନବାଡ଼ି କର୍ମୀ ଅଭିଭାବକମାନଙ୍କୁ ଖରାପ ବ୍ୟବହାର କରୁଥିବା ବେଳେ ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ପିଲାଙ୍କ ପାଇଁ ଖେଳନା ଓ ଡ୍ରେସ୍ କିଣାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା କହିଛନ୍ତି। ଆମ ଛୁଆଙ୍କୁ ଖାଦ୍ୟ ଦେଉନାହାନ୍ତି, ଆମେ ଖାଦ୍ୟ ଆଣିବାକୁ ଗଲା ବେଳକୁ ଆମକୁ ଖରାପ ବିହେଭ୍ କରୁଛନ୍ତି, ଖରାପ କଥାବାର୍ତ୍ତା କରୁଛନ୍ତି। ଆମ ଛୁଆଙ୍କୁ ଡ୍ରେସ୍ ଦେଉନାହାନ୍ତି। କୋଭିଡ଼ ସମୟରେ ଆମେ ଆସିଥିଲେ ଯେଉଁ ଆମ ଛୁଆଙ୍କର କହୁଛନ୍ତି ନାଁ କାଢ଼ି ଦେଇଛନ୍ତି, 2-3 ବର୍ଷ ହେଲାଣି। କୋଭିଡ଼ ସମୟରେ ଆସିଥିଲେ ଯେଉଁ ଆମେ ପଚାରୁଛୁ ଆମ ଛୁଆଙ୍କୁ ଖାଦ୍ୟ କ'ଣ ପାଇଁ ଦେଉନ ବୋଲି, ନା ତମ ଛୁଆଙ୍କର ଆମେ ନାଁ କାଟି ଦେଇଛୁ। ଏବେ ଆମେ କମ୍ପ୍ଲେନ୍ କଲା ପରେ ଯାଇ ସି ଡି ପି ଓ ପାଖରେ ବି ସି ଡି ପି ଓ ଏକଥା କିଛି ବୁଝୁନାହାନ୍ତି। ଇଏ ବି ଆଣିକି ଆମକୁ ଗୋଟେ ମାସର ଖାଦ୍ୟ ଯାଚୁଥିଲେ, ଆମେ ସେମିତି ଫେରେଇ ଦେଲୁ। ଆମେ ତ 8-9 ମାସର ଖାଦ୍ୟ ପାଇବାର ଥିଲା, ମୁଁ କାହିଁକି ଗୋଟେ ମାସରେ ଆଣି ଖାଦ୍ୟ ଦେଉଛନ୍ତି, ଧମକ ଦେଉଛନ୍ତି ଯେ ଆମେ ଆମର ଚାକିରି କେହି ଖାଇପାରିବେନି। କଣ କରିବା କଥା କରିବ, ଯାଅ ଆମ ଦୁନିଆ ଖରାପ ଭାଷା କରି କଥାବାର୍ତ୍ତା କରୁଛନ୍ତି। ଅଙ୍ଗନବାଡ଼ି ଆମର ଛୁଆଙ୍କୁ ଖାଦ୍ୟ ଦେଉନାହାନ୍ତି, ଗଲା ବେଳେ କହୁଛନ୍ତି ଜୋତା ଛାଞ୍ଚୁଣ୍ଡ ପିଟିବେ, ମୋ ସ୍ୱାମୀ କି କହୁଛନ୍ତି ଜୋତା ଛାଞ୍ଚୁଣ୍ଡ ପିଟିବେ, ଆଉ ମାନେ ଅଣ୍ଡା ଦେଉଛନ୍ତି ମାନେ ପଚା ଅଣ୍ଡା ପୁରା, ମାନେ ଛୁଆ ଖାଉନାହାନ୍ତି କି ଇଏ କରୁନାହାନ୍ତି। ଲୋକେ ଅଭିଯୋଗ କରିବା ପରେ ସରପଞ୍ଚ ସିଡିପିଓଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ସରପଞ୍ଚ କହିଛନ୍ତି। ସେପଟେ ଘଟଣା ନେଇ ଆମେ ସିଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଅଭିଯୋଗ ପାଇବା ପରେ ମୁଁ ଅନୁସନ୍ଧାନ କରିଥିଲି, ଅଭିଭାବକମାନଙ୍କୁ ବହୁତ ବୁଝାସୁଝା କରିଥିଲୁ, କିନ୍ତୁ ସେମାନେ ଖାଦ୍ୟ ନେବାକୁ ଚାହିଁନଥିବା ସେ କହିଛନ୍ତି। ଯୋଉ ଅଭିଯୋଗ ମୁତାବକ ସିଡିପିଓ ଇନକ୍ୱାରି କରିବା ପାଇଁ ଯାଇଛନ୍ତି କହୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଯେଉଁଠି କୋଭିଡ଼ ଟାଇମ୍ରେ ଘର ଘର ମିଳିବା କଥା ତାହା 8 ମାସ ପରେ ସିଡିପିଓଙ୍କର ନିଦ ଭାଙ୍ଗିଛି। ଏବଂ ସିଡିପିଓ ମ୍ୟାଡ଼ାମ୍ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ପିଆର୍ଆଇ ମେମ୍ବରମାନଙ୍କୁ ଏବଂ ଯେଉଁ ପ୍ରତିଆକ୍ଷେପମୂଳକ କଥାବାର୍ତ୍ତା କରୁଛନ୍ତି ପିଆର୍ଆଇ ମାନଙ୍କୁ, ପ୍ରକୃତରେ ଦୁଃଖ ଲାଗୁଛି ଯେ ପ୍ରଶାସନର ଆଢୁଆଳରେ ଥିବା ଏଇ କଥାଗୁଡ଼ାକ ମୋତେ କାହିଁ ଠିକ୍ ଲାଗୁନି। ପାଖର ଗ୍ରାମ ପଞ୍ଚାୟତରେ ଥିବା ବଳରାମପୁର ଗାଁର ଯେଉଁ ଅଭିଯୋଗଟା ହେଇଛି, ଯେଉଁଟାକି ସିଏ ମୋତେ ଲିଖିତ ଦେଇନାହାନ୍ତି, ହ୍ୱାଟ୍ସଆପ୍ରେ ଯାହା ସରପଞ୍ଚ ମହୋଦୟ ପଠାଇଛନ୍ତି ଜିଲ୍ଲା ସ୍ତରକୁ, ସେ ଯେଉଁ ସସ୍ମିତା ବେହେରା ସେ 5 ମାସ ହେଲା ଖାଦ୍ୟ ପାଇନାହାନ୍ତି ଲକ୍ଡାଉନ୍ ପରଠୁ। ମୁଁ ଯାଇ ହେଡ଼ମାଷ୍ଟରଙ୍କ ପାଖରୁ ସ୍କୁଲରେ ଇନକ୍ୱାରି କଲି, ସେ 11-6-20 ସ୍କୁଲରେ ଆଡମିସନ ହେଇଛି। ସେ ଏପ୍ରିଲ ଆଉ ମେ ମାସରେ ଖାଦ୍ୟ ପାଇଛି, ଜୁନ ମାସ ଯେହେତୁ ଖାଦ୍ୟ ସ୍କୁଲରେ ଆଡମିସନ ହେଇଯାଇଛି, ତେଣୁ ଜୁନ ପାଖରୁ ଅକ୍ଟୋବରକୁ 5 ମାସ ହେଲା ସେ ଆଉ ଯେହେତୁ ସ୍କୁଲରେ ଆଡମିସନ ହେଇଛି, ତେଣୁ ଆଉ ଅଙ୍ଗନବାଡ଼ି ସେତ ଖାଦ୍ୟ ଦେଇନାହିଁ କି ଖାତାରେ ତାର ଅନୁପସ୍ଥିତି ପଡ଼ିଛି। ଅଭିଭାବକ ନେବାକୁ ଚାହୁଁନାହାନ୍ତି ନା ଏମାନେ ଦେଉନାହାନ୍ତି, ଘଟଣାର ତଦନ୍ତ ହେବାର ଆବଶ୍ୟକ ରହିଛି। ଯଦି ନେବାକୁ ଚାହୁଁନାହାନ୍ତି ତାହେଲେ ଅସୁବିଧା କେଉଁଠି? ଯଦି ଏମାନେ ଦେଉନାହାନ୍ତି ତାହେଲେ ପିଲାଙ୍କ ନାଁରେ ଆସୁଥିବା ଖାଦ୍ୟ ସାମଗ୍ରୀ ଖାଉଛି କିଏ? ବାଲେଶ୍ୱର ସୋରରୁ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।